ହାଇଟେକ୍ ପଛପଟେ ହାଇଟେକ୍ ହସ୍ପିଟାଲ। ଆଉ ମୁଁ ସେଠି ବଇଛି ଆଜିକି କେତେ ଦିନ ହେଇଗଲା, ତଥାପି 8-9 ଦିନ ହେଇଗଲା। ମୁଁ ଟୋଟାଲି ଆପଣଙ୍କ ସାଙ୍ଗେ ଯୋଡ଼ି ହେଉଛି, ଗୋଟେ ଗୋଟେ ଭିଡ଼ିଓ ବି ବନଉଛି ଆରାମସେ, କିନ୍ତୁ ରୋଗ ମାଆଙ୍କର କିଛି ବାହାରିଲାନି। ଏଠି ଆରାମସେ କିଛି ଲାଭ ନାହିଁ ରହିକିରି। କ'ଣ ଏଠି ଫାଇଦା? ଖାଇବା ହାତରୁ ଖାଇ ଘୋଡ଼ା ଆଗେ ଡେଇଁବ। କାର୍ଡ଼ ଲାଗିଛି, ଏଇଟା ସତ କଥା, କିନ୍ତୁ କିନ୍ତୁ କାର୍ଡ଼ର ମୂଲ୍ୟ କିଛି 1% ମୂଲ୍ୟ ବି ରହୁନି। ଏଇଟା ଭଲ। ଯଦି ମୁଁ କହିବା କଥା, ତୁମର କିଏ ଚିହ୍ନା ଅଛନ୍ତି ସମ ଏ ସରି, ସମ୍ ଏଇଟା ଏଇଟା ହେଉଛି ହାଇଟେକ୍ ହସ୍ପିଟାଲ। ଯଦି କିଏ ଚିହ୍ନା ଅଛନ୍ତି ହାଇଟେକ୍ରେ, ଟିକେ ଯଦି କଣ୍ଟାକ୍ଟ କରନ୍ତେ, ଏଠି ମୁଁ ଯଦି କିଛି ହେଲ୍ପ ପାଇପାରନ୍ତି ତୁମ ସବସ୍କ୍ରାଇବର ଦ୍ୱାରା, ଟିକେ ବହୁତ ଭଲ ହୁଅନ୍ତା। ମୋ ଚିହ୍ନା ପରିଚୟ ଏମିତି ଛୋଟକଟିଆ କେହି ନାହାନ୍ତି, ମାନେ ୟା ଭିତରେ କେହି ନାହାନ୍ତି। ବାହାରୁ ଆସିଲେ ତ ମୁଁ ତ ଜାଣିଥିବ, ମୁଁ ତ ନ୍ୟୁ ମାନେ ୟୁଟ୍ୟୁବର, ଆଉ ଇଏ ମୁଁ ତ ବାହାର ଲୋକ ବି ଚିହ୍ନା ପରିଚୟ ଅଛନ୍ତି। ସେମାନେ ଆଇଲେ ଟିକେ ଭଲ ହେବନି, କାହିଁକିନା ଏଡ଼େ ବଡ଼ ହସ୍ପିଟାଲଟା ଆଉ ନିଜ ପାଇଁକା କ'ଣ ଗୋଟେ ଏମିତି ଆସିକିରି ଇଏ କରିବେ? ତଥାପି ଯଦି ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ନହେଲେ ଏଠିକି ଭୁଲରେ ବି ଗୋଟେ ରୋଗୀକି ଆଣନ୍ତୁନି। ଏଠି ଯଦି କାର୍ଡ଼ ଲଗେଇବାନି, ତାହେଲେ କିଛି ରିପୋର୍ଟ କିଛି ବାହାରିବନି ତୁମକୁ, କିଛି ମାନେ ଫାସିଲିଟି ହିଁ ନାହିଁ। ମାନେ ୱିଥ୍ ଆଣ୍ଡ ଫାସିଲିଟିରେ ତୁମେ ଯିବ, ଯେଉଁ ବାଟେ ବାଟେ ଆଇଥିଲ ସେ ବାଟେ ବାଟେ ଯିବ, କିଛି ନାହିଁ। ଆଜିକି ହେଇଗଲା 9 ଦିନ। 9 ଦିନ ମାତ୍ର 2ଟା ଟେଷ୍ଟ କରିଛନ୍ତି, ଗୋଟେ ଅଲ୍ଟ୍ରାସାଉଣ୍ଡ, ଗୋଟେ ସିଟି ସ୍କାନ୍। ରକ୍ତ ମଳ ତ ଆମେ ଯେଉଁଠି ପାରିବା, ଆମ ବାରିଆଡ଼େ ବି ପରୀକ୍ଷା ହେଉଛି। ସେ ତ 2ଟା ଖଣ୍ଡେ ପରୀକ୍ଷା ହେଉଛି, ଗଲା ସେଇଟା ସେତିକି। ତାପରେ ଆଉ ତ କିଛି ନାହିଁ। ଚାଲିଛି ଚାଲିଛି ଆଉ ଏମିତି ଖେଳୁଛନ୍ତି। ଆଉ ଆଜିକାଲି ମାନେ ପେଟ ବିଭାଗ ହେଉଛି ଗ୍ୟାଷ୍ଟ୍ରୋଲୋଜି, ମୁଁ ଜାଣିନଥିଲି ବୋଧେ। ସେଠି ଆଣିକି ଯେଉଁ ମେଡ଼ିସିନ୍ ବିଷୟ ପକାଇଦେଲେ, ତୁମେ ଗ୍ୟାଷ୍ଟ୍ରୋଲୋଜି ଥରେ ରେଫର୍ କରିଦିଅ। ସେ ଅସ୍ତ୍ରୋପଚାର ଯେଉଁ କ'ଣ ମାନେ ସର୍ଜରୀ ବିଭାଗକୁ, ସର୍ଜରୀ ବିଭାଗକୁ ସେ ପଠାଇଥିଲେ। ସର୍ଜରୀ ବିଭାଗ କହିଲେ, ମୁଁ ନ ଦେଖିକି କ'ଣ ଅପରେସନ୍ କରି ମରିବାକୁ? ସେଇଠୁ ପଠାଇଦେଲେ 2ଟା ଟେଷ୍ଟ, ସିଟି ସ୍କାନ୍ ଆଉ କଲର୍ ସି କଲର୍ସ୍କୋପି ନା କ'ଣ ଗୋଟେ। ଏ ତ କାହିଁ ଗୋଟେ କରିଦେଲେ, ଆଉ ତ କରୁନାହାନ୍ତି। ବହୁତ ହଇରାଣ ହେଉଛି, ଆଉ ଏତେ ଦିନ ବେଳ ବସି ବସି ବିରକ୍ତିଆ ଲାଗିଲାଣି। ଦେଖିବା, ଆଜି ତ ହେଇଗଲା 8-9 ଦିନ ହେଇଗଲା, କେତେ ଦିନ ରଖୁଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟେ ଖର୍ଚ୍ଚ ବାର୍ଚ୍ଚ ମାନେ ଯାଉ, କିଛି ଅସୁବିଧା ନାହିଁ। ଖାଇବା ପାଇଁକା ଏଠି ମାନେ ବେକାରିଆ ଖାଦ୍ୟ। ଆଉ ଯଦି କିଛି କେଉଁମାନେ ଚ୍ୟାନେଲ୍କୁ ମାନେ ଅଛନ୍ତି ନୂଆ, ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ମାନେ ହସ୍ପିଟାଲର ବିବରଣୀ ଏଠି ଦେଉଛି ଆରାମସେ, ହସ୍ପିଟାଲ ବିବରଣୀ ଆରାମସେ। ଏଠିକି କେହି ବି ମାନେ ତୁମେ ରୋଗୀକି ଏଠି ଆଣନି ଅଯଥାରେ, ମାନେ ବହୁତ ମାନେ ଇଏର ମାନେ ରୋଗୀ ଡେଥ୍ ହେଇଯିବ। କିଛି ମାନେ ଇଏ ନାହିଁ। ଗୋଟେ ସାମାନ୍ୟ ରୋଗକୁ ଯିଏ ଧରି ପାରୁନାହାନ୍ତି, ସିଏ ଆଉ ବଡ଼ ରୋଗକୁ କ'ଣ ଧରିବେ? ଏଠିକି କେହି ଆଣନି। ହାଇଟେକ୍ ବ୍ଲେମ୍ ହାଇଟେକ୍ ଉପରେ କିଛି ନାହିଁ। ମୋ କହିବା କଥା, ଯଦି ନ କର, ଗୋଟେ ଦିନ ଭିତରେ କରିଦିଅ, କ'ଣ ବାହାର କରିଦିଅ। 9 ଦିନ, 9 ଦିନ ତ 9ଟା ଟେଷ୍ଟ ହେବ। ଟେଷ୍ଟ ବାହାରିଲାନି, ପୁଣି ସେକେଣ୍ଡ ରିପିଟ୍ କରିବା, କ'ଣ ଅସୁବିଧା ହେଉନି ଦେଖ। ଆଉ ନେକ୍ସଟ ଭିଡ଼ିଓ ମନା ହାଇଟେକ୍କୁ ନା ସବସ୍କ୍ରାଇବ୍ କର। ପୁଣି ଥାର୍ଡ଼ ଭିଡ଼ିଓ, ଫୋର୍ଥ ଭିଡ଼ିଓ ଆଣିବି। ଦେଖିବା ମୋର କାଲି କ'ଣ ପରଦିନ କ'ଣ ହେଲା ଦେଖିବା। ମୁଁ ଜଣେ ଡାକିଛି, ମୋ ଭାଇ ଜଣେ, ସେ ହାଇକୋର୍ଟରେ ଓକିଲ ଜଣେ ଅଛନ୍ତି, ସେ ଆସନ୍ତୁ। ଯଦି କିଛି ହେଲ୍ପ କରିପାରିଲେ ତ ଭଲ କଥା, ନହେଲେ ଦେଖିବା ଆଉ ଗୋଟେ ରିପୋର୍ଟ କରିବା, ନହେଲେ ଦେଖିବା କ'ଣ ହେବ। ମୁଁ ତ ସେଇ ଅନୁସାରେ ତୁମକୁ ପୁରା ଆରାମସେ ଫାଷ୍ଟରୁ ଲାଷ୍ଟ ଟାଇମ୍। ମୁଁ ତ ସର୍ଟ ଭିଡ଼ିଓ ଆଣିପାରୁନି, ସର୍ଟ ନର୍ମାଲ୍ ସର୍ଟ ଚାଲୁନି, ଆଉ ଲଙ୍ଗ୍ ତ ଏମିତି ହେଉଛି, ବେଶୀ ନାହିଁ, 3 ମିନିଟ୍ 20 ସେକେଣ୍ଡର ଭିଡ଼ିଓ ହେଇଗଲାଣି, ଚାଲିଛି। ରଖୁଛି।